ନିଖୋଜ ପୁଅର ମୃତ୍ୟୁ ହୋଇଥିବା ଖବର ପାଇ ଶୁଦ୍ଧିକ୍ରିୟା କରିସାରିଥିଲେ ପରିବାର ଲୋକେ। ହେଲେ ହଠାତ୍ ସେ ପୁଅ ଘରକୁ ଫେରିଆସିଥିଲା, ଏହା ଦେଖି ସମସ୍ତେ ତାଜୁବ। ଗଞ୍ଜାମ ଜିଲ୍ଲା ହିଞ୍ଜଳିକାଟୁ ପୌରାଞ୍ଚଳ ୱାର୍ଡ ନମ୍ବର 2ର ଭକ୍ତମାର୍ଗରେ ରୁହନ୍ତି ଉର୍ମିଳା ମୁନି। ତାଙ୍କର ଦ୍ୱିତୀୟ ସନ୍ତାନ ଅନିଲ 2010 ଅକ୍ଟୋବରରେ ପୁରୀ ଯାଇ ଏକ ହୋଟେଲରେ କାମ କରୁଥିଲେ। ସେଠାରେ କୌଣସି ସମସ୍ୟା ହେବାରୁ ପୁଣି କାମ ଅନ୍ୱେଷଣରେ କଟକ ଯାଇଥିଲେ। ଏହାପରେ ସେ ଆଉ ଘରକୁ ଫେରିନଥିଲେ କିମ୍ବା ପରିବାର ଲୋକଙ୍କ ସହ ଯୋଗାଯୋଗ ରଖିନଥିଲେ। 2014ରେ ଦୁଇ ଜଣ ବ୍ୟକ୍ତି ଆସି ଅନିଲଙ୍କ ବଡ଼ ଭାଇକୁ ଗାଁ ମୁଣ୍ଡରେ ଭେଟିଥିଲେ। ସେମାନେ କଟକରୁ ଆସିଛନ୍ତି ଓ ସେଠାରେ ଅନିଲଙ୍କ ମୃତ୍ୟୁ ହୋଇଥିବା କହିଥିଲେ। ଏହାକୁ ବିଶ୍ୱାସ କରି ପରିବାର ଲୋକେ ଶୁଦ୍ଧିକ୍ରିୟା କରିଥିଲେ। ନନାର ବର୍ଷିକାକୁ ଆଉଥରେ ଆସିଲା, ଆସିଲୁ ସେଠୁ ଆଉଥରେ ଫେର ପଳେଇଲା। ପଳେଇଲୁକରୁ ଆମେ ଆଉ କୁଆଡ଼େ ଗଲା, ଆଉଥରେ ଆଇଗନି କି ବୋଲି ଆମେ ଟିକେ ହେଳା କରିକିରି ରହିଗଲୁ। ରହିଲୁରୁ ଆମେ ଆଉ ପାଇଲୁନୁ। ସେଠୁ କେତେ ଦିନ ପରେ 4-5 ବର୍ଷ ପରେ ଖବର ଗୋଟେ ଆସିଲା। କ'ଣ ଖବର ନା, ତମର ଗୋଟେ ତମର ଅମକ ନା ଆଉ ତା ନା ବାପାଙ୍କ ନା ବୋଉଙ୍କ ନା ସମସ୍ତଙ୍କର ନା ଭାଇଙ୍କ ନା ବୋଲି ସବୁ କହିଲା। କହିକିରି ଏଠି ତମର ଅମକ ଜାଗାରେ ତମ ଭାଇ ଗୋଟେ ମରିଗଲେ। କେଉଁ ଜାଗାରେ ମରିଗଲେ କ'ଣ ବେଲୁରୁ ଆମେ କିଏ ନଥିଲୁ। ଯେତେବେଳେ ଭାବିଲୁ ମରିଗଲା ହେଲେ ଆମର ବି ସାହି ଭାଇ କକା ଦାଦା କହି ଆମେ ବି ହେଲୁ ମଧ୍ୟ ସେମିତି ଏକା ପାଳଙ୍କ ଶୁଦ୍ଧ ବାଟିଏ କଲୁ ଆଉ ଶୁଦ୍ଧକ୍ରିୟା କଲୁ ପୁରୀ ଯାଇରେ। ଏବେ ଆମର ଭାଇ କାଲି ରାତ୍ର ଆସିଲା, ଆସିଲୁ ମୁଁ ବଡ଼ ଟିକେ ଖୁସି ହେଲି। ମାତ୍ର ନିଖୋଜ ଅନିଲ ଶନିବାର ଦିନ ହଠାତ୍ ଘରକୁ ଫେରି ଆସିଥିଲେ। ଏହା ଅନେକଙ୍କୁ ଅବିଶ୍ୱାସ ହେଲା ନାହିଁ, ସମସ୍ତେ ତାଜୁବ ହୋଇଗଲେ। ସେ ଆସିବା ପରେ ପରିବାର ଲୋକ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ନିଖୋଜ ଅନିଲ କେଉଁଠି ଏତେ ଦିନ ହେଲା ଥିଲେ ସେ ବିଷୟରେ କିଛି କହିପାରୁନଥିବା ବେଳେ ସେ ଦିଲ୍ଲୀରେ କୌଣସି ସ୍ଥାନରେ କାମ କରୁଥିବା ଓ ସେଠାରୁ ଏବେ ଘରକୁ ଫେରିଥିବା ତାଙ୍କ ମା କହିଛନ୍ତି। ହେଲେ ପୁଅ ମଧ୍ୟ ପୁରୀରେ ଥାଇକିରି ଥରେ ଫୋନ୍ କଲା, ଫୋନ୍ କଲୁ ବୋଲି ହେଲେ ବାପା ବାବାର ଅନୁକୂଳ ଶ୍ରାଦ୍ଧ ହବ ଆଉ ଆଉ ନା କେବେ ଟିକେ ଯିବି ବୋଲି ଆଉ ଶୁଣି ଟିକେ ଆଉ ବୋଇଲୁରୁ ହଁ ଗଲା। ହଁ କରିବି ବୋଇଲେ ମୁଁ ଶଙ୍ଖ ଧରିକି ଯିବି ବୋଲି ବୋଇଲା ବୋଲି ହଁ ଶଙ୍ଖ ଧରିକି ଯା ନା ତୁ ପୁରିଆ ବୋଲି ନାଇଁ ମୁଁ ପୁରୀ ଯାଇପାରିବିନି ମୋତେ କାମ ଅଛି ତୁ ଆ ବୋଲି ସିଏ କହିଲା ଯେ ନାଇଁ ମୁଁ ଯିବିନି ବୋଲି ବୋଇଲା ସେ କହିବା ଫୋନ୍ କରିବା ବାସି ଦିନ ମୁଁ ଶୁଣିଲି ଯେ ଆଉ ଥରେ ତା ବାସି ଦିନ ଫୋନ୍ କଲି ସେ ସୋମବାର ଦିନ କହିଲା ରବିବାର ମଙ୍ଗଳବାର ରହିଲା ବୁଧବାର ଦିନ ମୁଁ ଆଉ ଥରେ ଫୋନ୍ କଲାବେଳକୁ ପୁଅ ନାଇଁ କଟକ ପଳେଇଛି ବୋଲି ଶୁଣିଲି ଯାହା ପାଖରେ ଥିଲା ସେ କଟକ ପଳେଇଛି ବୋଲି ଶୁଣିଲୁରୁ ମୁଁ କ'ଣ କଲି ବୋଲି କଟକ ପଳେଇଯା କଟକର ନମ୍ବରଟା ମୋତେ ଦେବ ମୁଁ ତା ପାଖରେ ଫୋନ୍ କରିବି ନା କଟକ ନମ୍ବର ମୋ ପାଖରେ ନାହିଁ ଆଉ ମୁଁ ତାକୁ ମଗେଇ ନହେଲେ ଫୋନ୍ କରିବି ବୋଲି କହିଲା ହଉ ହଉ ବୋଲି ମୁଁ ତୁନି ପଡ଼ିଲି ସେଠୁ ତା ମରିଆ ରହିକିରି ଆସିଲା ଆଉ ଥରେ ଖବର 14 ସାଲରେ ଆସିଲା 14 ସାଲରେ ପୁଅ ଯିବାର 4 ବର୍ଷ ଖବର ଆସିଲା ଖବର ଆସିଲୁ ମୋର କ'ଣ ମରିଗଲା ବୋଲି ଦିନ କିଏ ଆଇକିରି କହିଲେ ମୁଁ ମଧ୍ୟ ନଥିଲି ଏ ଦୋଳକୁ ପଳେଇ ଆସିଥିଲି ସେଠୁ ଇଏ କଲା କାନ୍ଦ ବୋବା ହେଲା କାନ୍ଦ ବୋବା ହେଲିକିରି ପୁଅ ଯାଇକିରି ପୁଅ 6,000 ଟଙ୍କା ଦେଲି ପୁଅ ଯାଇକିରି କଟକ ବୁଲିକିରି ଆସିଲା ପୁଅ ଯାଇକିରି ଆଡ୍ରେସ୍ ପାଇଲାନି ଆଉ ସେଇଠୁ ଇଏ କଲି ଯାହାକି ଯେମିତି କରିବା କଥା କଲୁ ପୁଅ କାଲି 8ଟା ଅଧକୁ ଆସିଲା ଏବେ ଯାହା ହେଲେ ମଧ୍ୟ ମାନେ ଖୁସି ହେଇକିରି ଚଳୁଛି ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।